Welcome. ଖରା ଦିନର ଗରମ ଆରମ୍ଭ ହୋଇଗଲାଣି। ତେବେ ଆର୍ଥିକ ତଥା ସ୍ୱାସ୍ଥ୍ୟଗତ କାରଣରୁ ଅନେକ ଏସି କୁଲର ବ୍ୟବହାର କରିପାରନ୍ତି ନାହିଁ। ଏପରି କ୍ଷେତ୍ରରେ ଭଲ ଉପାୟ ହୋଇଥାଏ ଗଛ। ଘର ବାହାରେ ଥିବା ଗଛ ସହିତ ଭିତରେ ବି କେତେକ ଗଛ ରଖିଲେ ଏହା ପରିବେଶକୁ ପ୍ରଦୂଷଣ ମୁକ୍ତ ଏବଂ ଶୀତଳ କରିପାରେ। ଏସବୁ ଗଛରେ ବେଶୀ ପାଣି ଦେବା ବି ଦରକାର ହୁଏ ନାହିଁ। ଘି କୁଆଁରୀ ଗଛ ଶୟନ କକ୍ଷ କିମ୍ବା ବୈଠକ କକ୍ଷରେ ରଖିଲେ ଏହା ତାପମାତ୍ରା ଥଣ୍ଡା ରଖିବା ସହ ଘର ଭିତର ବାୟୁକୁ ପ୍ରଦୂଷଣ ମୁକ୍ତ କରିଥାଏ, ତେଣୁ ଅସୁସ୍ଥତାର ଆଶଙ୍କା କମେ। ସ୍ନେକ୍ ପ୍ଲାଣ୍ଟ ରାତିରେ ଅମ୍ଳଜାନ ଛାଡ଼େ, ଘରେ ଥଣ୍ଡା ଅନୁଭବ କରାଏ, ବାୟୁରୁ ନାଇଟ୍ରୋଜେନ୍, ବେଞ୍ଜିନ୍ ଆଦି କ୍ଷତିକାରକ ତତ୍ତ୍ୱ ଶୋଷି ଶୁଦ୍ଧ ବାୟୁ ପ୍ରଦାନ କରେ। ଫର୍ନ ଗଛ ଘରେ ଆର୍ଦ୍ରତା ରକ୍ଷା କରେ, ଏହାକୁ ଘର ଭିତରେ ଏବଂ ବାହାରେ ଲଗାଯାଇପାରେ। ବେବି ରବର ପ୍ଲାଣ୍ଟ ଘର ଭିତର ଥଣ୍ଡା ରଖିବା ସହିତ ସତେଜ ରଖେ, ଏହା ବ୍ୟତୀତ ବାୟୁରୁ ଦୂଷିତ ତତ୍ତ୍ୱ ଶୋଷି ନେଇଥାଏ। ଏହି ଗଛକୁ ମଧ୍ୟ ନିୟମିତ ପାଣି ଦେବା ଦରକାର ହୁଏ ନାହିଁ। ଏରେକା ପାମ୍ ଗଛ ପ୍ରାକୃତିକ ଭାବେ ପରିବେଶର ଆର୍ଦ୍ରତା ରକ୍ଷା କରେ, ଫଳରେ ଘରେ ଥଣ୍ଡା ଲାଗେ ଏବଂ ଗରମର ବି ଅନୁଭବ ହୋଇନଥାଏ। ଏହି ଗଛ ମଧ୍ୟ ବାୟୁ ବିଶୋଧନରେ ସହାୟକ ହୁଏ। ଗୋଲ୍ଡେନ୍ ପାଥୋସ୍ ବା ମନି ପ୍ଲାଣ୍ଟ ଘରକୁ ସୁନ୍ଦର ରଖିବା ସହ ପରିବେଶକୁ ଥଣ୍ଡା ରଖିଥାଏ, ଏଥିରେ ବି ବେଶୀ ପାଣି ଆବଶ୍ୟକ ହୁଏ ନାହିଁ। ଫାଇକଷ୍ଟ୍ରିକ୍କୁ ୱିପିଂ ପିଗ୍ ମଧ୍ୟ କୁହାଯାଏ, ଏହା ବାୟୁ ବିଶୋଧନ କରିବା ସହ ଗରମକୁ ଟାଣି ନିଏ। ଆମ ତଥ୍ୟ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।